विश्व दरबार रे भारत पाई स्वर्ण पदक आणिबार लक्ष्य दिन राति एक करी जोरदार चली अभ्यास विश्व चैंपियनशिप पाई चयन मध्य हो सारी हेले एही सब स्वप्न बाटरे कंटा साजिछि अर्थ और स्पन्सरशिप एभली किछि प्रतिभांक निकटरे पहुँचिछि अर्गस टीम ए हेउछन्ति कटक बासिंदा बाहु कुस्तीबा आर्मी रेसलर रुद्र नायक जातीय चैंपियनशिप रे राज्य पई तीन थर मेडल आनी चलित वर्ष जून मासरे मथुरा रे होइथिबा जातीय चैंपियनशिप रे 60 केजी वर्ग रे राज्य पई रौप्य पदक मध्य आनी निज भल प्रदर्शन बलरे काजिकिस्तान देश रे हेबा गुथिबा वर्ल्ड चैंपियनशिप रे भारत पई प्रतिनिधित्व करबा पई स्थान मध्य अधिकार करिसेंती एथि पई प्रशिक्षक प्रमोद मुखिंक निकट रे जोरदार अभ्यास मध्य करुछंती एले तांकु राज्य सरकारंक तरफरु ना मिलुछि प्रोत्साहन ना तांकु केही स्पन्सरशिप करुछंती जहाँ फल देश पई विश्व दरबार रे स्वर्ण पदक आणिबार लक्ष्य चुरमार हो जाउछि एटा मिसेकी तीन थर मोर सिल्वर मेडल हेइछि आउ बहुत भी पिला आसतिले से हमर हेतिला मथुरा रे 1500-1200 पिला गोल्ड त आशा थिला आउ सिल्वर हेला बहुत आशा थिला ओडिसा को आसिला ना मेडल बहुत खुशी लाउछि एटा टिके दुख लाउछि ओडिसा पई गेम पई किछि आगो को बडु नै गेमटा आउ माने गेमटा पॉपुलर भी हेइ पन्नी आउ केमती कोन बडियो सेटा भी हम खोजु जेले हेई परोनी चैलेंज तो भाई बहुत थिला आ पिला तो मिनिमम 1500 रु 1200 पख होई पिला आस्तेले हम एडु भी बहुत प्रैक्टिस करके जाई छु आ को कैटेगरी तो मैं 90 कैटेगरी खेलु थली आ पिला भी 90 कैटेगरी बहुत टॉप पिला थिले सब कैटेगरी पिला बहुत टॉप अछन्ते भाई गोटा सी ट्रेनिंग मेनिंग नली तबर वर्ष पख पे ट्रेनिंग ला परे मोर फर्स्ट नेशनल रो सेकंड पोजीशन माली मो वेट कैटेगरी रो ସେହିପରି ବାହୁ କୁସ୍ତିର ଜାତୀୟ ଚାମ୍ପିଅନ କଟକର ପ୍ରମୋଦ ମୁଖି ଦିନରାତି ଏକ କରି ନିଜେ ପରିଶ୍ରମ କରିବା ସହ ଆହୁରି ଅନେକ ପିଲାଙ୍କୁ ବହୁ କୁସ୍ତିର ପ୍ରଶିକ୍ଷଣ ଦେଇ ଜାତୀୟ ଚାମ୍ପିଅନସିପ୍ ପାଇଁ ତିଆରି କରୁଛନ୍ତି ନିଜ ଖର୍ଚ୍ଚରେ ଏମାନେ ପ୍ରସ୍ତୁତି କରୁଥିବା ବେଳେ ଏମାନଙ୍କ ଉପରେ ପଡ଼ୁନି ରାଜ୍ୟ ସରକାରଙ୍କ ନଜର ପ୍ରମୋଦ ମୁଖିଙ୍କ ପ୍ରଶିକ୍ଷଣ କେନ୍ଦ୍ରରୁ ରୁଦ୍ରଙ୍କ ସମେତ ଆହୁରି ତିନି ଜଣ ଆର୍ମ ରେସଲର ଚନ୍ଦନ ମହାପାତ୍ର ରାହୁଲ ନାୟକ ଓ ଶେଖ ସୋହେବ ମଥୁରାରେ ହୋଇଥିବା ଜାତୀୟ ଚାମ୍ପିଅନସିପ୍ରେ ନିଜ ନିଜ ବର୍ଗରେ ରାଜ୍ୟ ପାଇଁ ସିଲଭର ମେଡାଲ ହାସଲ କରି ଗୌରବ ଆଣିଛନ୍ତି ଏଥିପାଇଁ ସେମାନଙ୍କୁ ଲାୟନ୍ସ ଜିମ୍ରେ ସମ୍ବର୍ଦ୍ଧିତ କରାଯାଇଛି ଦୀର୍ଘ ବର୍ଷ ଧରି ପ୍ରମୋଦଙ୍କ ନିକଟରେ ଏମାନେ ଦିନରାତି ଏକ କରି ଅଭ୍ୟାସ କରୁଛନ୍ତି ଆଗାମୀ ସମୟରେ ରାଜ୍ୟ ପାଇଁ ଗୋଲ୍ଡ ମେଡାଲ ଆଣିବା ସହ ବିଶ୍ୱ ଚାମ୍ପିଅନସିପ୍ରେ ଭାଗ ନେବାକୁ ସମସ୍ତେ ଲକ୍ଷ୍ୟ ରଖିଛନ୍ତି ସେପଟେ ଏହି କ୍ରୀଡ଼ାବିତ୍କୁ ସରକାରୀ ଓ ବେସରକାରୀ ସ୍ତରରୁ ପ୍ରୋତ୍ସାହନ ମିଳିଲେ ରାଜ୍ୟ ଓ ଦେଶ ପାଇଁ ଆହୁରି ଗର୍ବ ଅଣାଯାଇପାରିବ ବୋଲି ସଂଘ ସଭାପତି କହିଛନ୍ତି ଓଡ଼ିଶାରେ ତ ଆମର ଓଡ଼ିଶା ସରକାର ତ ବହୁତ ଖେଳ ପ୍ରତି ତ ବହୁତ ଆଗରେ ଅଛନ୍ତି ସବୁ ଷ୍ଟେଟ୍ ଅପେକ୍ଷା ଆମର ତ ବହୁତ ଆଗରେ ଅଛନ୍ତି କିନ୍ତୁ ଟିକେ ଆର୍ମ ରେସଲିଂ ପ୍ରତି ଟିକେ ଧ୍ୟାନ କମ୍ ଦେଉଛନ୍ତି ଯେହେତୁ ଆମେ ବି ପହଞ୍ଚି ପାରୁନୁ ଆମେ ଯାହା ମିଡ଼ିଆ ମାଧ୍ୟମରେ ଆପଣ ମାଧ୍ୟମରେ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ ଯଦି ପହଞ୍ଚିଗଲେ ତ ଆମମାନଙ୍କୁ ବି ସ୍ପନ୍ସର ଫନ୍ସର ସବୁ କିଛି ମିଳିପାରିବ ଆମକୁ ଯେଉଁ ଆଗକୁ ବି ଯେଉଁ ଚାନ୍ସ ମିଳୁଛି ଆମେ ଆଗକୁ ବି ଯାଇପାରିବା ଆଉ ଇଣ୍ଟରନ୍ୟାସନାଲ ଲେବୁଲ ଆହୁରି ବି ଆମେ ଚାହୁଁଛୁ ଯେ ଆକୁ ପ୍ରୋତ୍ସାହନ ମିଳୁ ଏ ପିଲାମାନେ ଯେଉଁମାନେ ପଛରେ ଛିଡ଼ାନ୍ତି ନିଜର ପ୍ରଚେଷ୍ଟାରେ ଆଜି ଖେଳିକି ପହଞ୍ଚନ୍ତି ଆଙ୍କୁ ପ୍ରୋତ୍ସାହନ କିଛି ନାହିଁ ଆମେମାନେ ଖାଲି ଆଙ୍କୁ ଗାଇଡ୍ ଦେଇଛୁ ସେମାନେ ନିଜ ପ୍ରଚେଷ୍ଟାରେ ଆଜି ଏଇଠି ପହଞ୍ଚନ୍ତି ଯେଉଁ ମେଡାଲ ମାରିଛନ୍ତି ନିଜ ପ୍ରଚେଷ୍ଟା ପ୍ରମୋଦ ମୁଖୀର କୋଚିଂ ଆଉ କିଛି ତାଙ୍କୁ ହେଲ୍ପ ନାହିଁ ମୁଁ କହୁଛି ଯେ ପ୍ରାଇଭେଟ ସେକ୍ଟର ହଉ ଗଭର୍ଣ୍ଣମେଣ୍ଟ ହଉ ଯଦି ଏମାନଙ୍କୁ ଏଇ ଖେଳକୁ ଏମାନଙ୍କୁ ନହେଲେ ବି ଖେଳକୁ ଯଦି ପ୍ରୋତ୍ସାହନ ମିଳନ୍ତା ଏ ଖେଳ ଆମେ ଓଡ଼ିଶା ଲେବୁଲରେ କାହିଁକି ଆମେ ଇଣ୍ଟରନ୍ୟାସନାଲ ଲେବୁଲରେ ବି ଆମେ ଏଇ ଆଥଲିଟ୍ ବାହାର କରିପାରିବୁ ବୋଲି ଆମର ଦୃଢ଼ ମାନେ ବିଶ୍ୱାସ ଅଛି ରାଜ୍ୟ ପାଇଁ ଗର୍ବ ଆଣୁଥିବା ଏପରି ପ୍ରତିଭାଙ୍କୁ ଅଣଦେଖା କଲେ କିପରି ଓଡ଼ିଶା ସ୍ପୋର୍ଟସ୍ ହବ୍ ହେବ ତାକୁ ନେଇ ଉଠିଛି ପ୍ରଶ୍ନ କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍